ଦେବଗଡ଼ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ କଂସର ଦିବାଟି ଛକ ନିକଟରେ ଗତକାଲି ରାତିରେ 2 ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ମୃତକ ଜଣଙ୍କ ହେଲେ ବିହାର ରାଜ୍ୟର ସତ୍ୟାନନ୍ଦ କୁମାର। ମିଳିଥିବା ସୂଚନା ଅନୁଯାୟୀ କୁକୁଡ଼ା ଦାନ ନେଇ ଯାଉଥିବା ଟ୍ରକ୍ ସହିତ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହିତ 49 ନମ୍ବର ଜାତୀୟ ରାଜପଥର କଂସର ଦିବାଟି ଛକ ନିକଟରେ 2 ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ଡ୍ରାଇଭର ମୃତ୍ୟୁବରଣ କରିଥିଲା। ଅନ୍ୟ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇ ତାଙ୍କୁ ଗୁରୁତର ଅବସ୍ଥାରେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦେବଗଡ଼ ଶିବାସୀ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।